ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆଗକୁ ବଢୁଛି ଆସାନୀ ବାତ୍ୟା ପ୍ରଭାବରେ 10-12 ପ୍ରବଳ ବର୍ଷା। ତଳବାଗ ଛୁଇଁବା ପୂର୍ବରୁ ହୋଇପାରେ ଦୁର୍ବଳ। ବାତ୍ୟାର ରୂପ ନେଲା ଗଭୀର ଅବପାତ। ସନ୍ଧ୍ୟା ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। କେନ୍ଦ୍ରସ୍ଥଳରେ 105-115 କିମି ବେଗରେ ପବନ ବହୁଛି। ଏହା ବଢ଼ି 120 କିଲୋମିଟର ହେବ। 10 ତାରିଖ ସନ୍ଧ୍ୟା ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 10 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟ ସମୁଦ୍ରରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ତା'ର ଗତି ପରିବର୍ତ୍ତନ କରି ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ମୁହାଁଇବାର ସମ୍ଭାବନା ରହିଛି। ତେବେ ସ୍ଥଳଭାଗ ନ ଛୁଇଁ ସମୁଦ୍ର ଭିତରେ ବାତ୍ୟା ଦୁର୍ବଳ ହୋଇଯାଇପାରେ। ଆନ୍ଧ୍ରପ୍ରଦେଶ ବା ଓଡ଼ିଶାର ଉପକୂଳ ଛୁଇଁବ ନାହିଁ, ଉପକୂଳରୁ ଦୂରରେ ଯିବ। କିନ୍ତୁ କେତେ ଦୂରରେ ଯିବ ଏବେ ବି ଅସ୍ପଷ୍ଟ, ତା ସମୟରେ ସ୍ଥିର ଚିତ୍ର ଦିଆଯାଇ ନାହିଁ। ତେବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନରୁ, ଆମର ଯେଉଁ ହିସାବ କରୁଛୁ, ପୁରୀଠାରୁ ପ୍ରାୟତଃ 90-100 କିଲୋମିଟର ଦୂରରେ ତା ପାଥ୍ଟା ଯିବ। ଆସ୍ତେ ଆସ୍ତେ ଯେତେବେଳେ ଆମର ପ୍ରେଡିକ୍ସନ୍ ଅପଡ଼େଟ୍ ହେବ, ଏକ୍ଜାକ୍ଟ ଡିଷ୍ଟାନ୍ସ ଜଣାପଡ଼ିବ। କାରଣ ଆମର ରାଡ଼ର ବି ଆସିବ ନା, ଗୋପାଳପୁର ଅଛି କିନ୍ତୁ ଦୂରରେ ରହୁଛି, ଆମକୁ ଦେଖିବାକୁ ପଡ଼ିବ ତା ଯେଉଁ ଆଉଟର ଯେଉଁ ୱାଲ୍ ରାଡ଼ରରେ କେତେ ଆସୁଛି। ଆମେ ମ୍ୟାକ୍ସିମମ୍ ଦେଇଛୁ 105-115 ଗଷ୍ଟିଂ ଟୁ 125, ଯେଉଁ ଆମର ବାତ୍ୟାର ଏରାଉଣ୍ଡ ରହୁଛି 8-9 ଏଥିରେ ତ ରହିବ ହିଁ ରହିବ। କାରଣ ଜଳ ଯେପର୍ଯ୍ୟନ୍ତ ପଶ୍ଚିମା ପବନ ସାଙ୍ଗରେ ଇଣ୍ଟରାକ୍ଟ କରିନି ସେ ପର୍ଯ୍ୟନ୍ତ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ। ବାତ୍ୟା ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 10 ତାରିଖ ସନ୍ଧ୍ୟା ବେଳକୁ ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 11ରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ କଟକ ଏବଂ 12ରେ ପୁରୀ, ଗଜପତି, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ଦିଗରେ ପାଖାପାଖି 16 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆମର ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଆମେ ଯଦି ଦେଖିବା ପାଖାପାଖି ବିଶାଖପଟ୍ଟନମ ଠାରୁ 970 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ଏହା କେନ୍ଦ୍ରୀଭୂତ ଅଛି। ପୁରୀଠାରୁ ପାଖାପାଖି 1020 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏହା କେନ୍ଦ୍ରୀଭୂତ ଅଛି ଏବଂ ଏହି ଯେଉଁ ଗତିର ଦିଗ ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ, ଏହା ଗତି ବଜାୟ ରଖିବ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ ଆମର ଯାହା ଅନୁମାନ ରହୁଛି, ଆଗାମୀ 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ବାତ୍ୟା ଆସାନୀ ଯୋଗୁଁ ସମୁଦ୍ରରେ ଏବେ ପବନର ବେଗ ଘଣ୍ଟା ପ୍ରତି 70-80 କିମି ଏବଂ ସର୍ବାଧିକ 90 କିଲୋମିଟର ରହୁଛି। 9 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆରମ୍ଭ କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା 10 ଓ 11 ତାରିଖ ଯାଏଁ ଓଡ଼ିଶା ଉପକୂଳ ଓ ଉତ୍ତର ଆନ୍ଧ୍ର ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ରାଜ୍ୟରେ ଥିବା ସମସ୍ତ ବନ୍ଦରକୁ 1 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ଦିଲ୍ଲୀରୁ ଗଗନ ବିଶ୍ୱାଳ, ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।